ଶେଉଳ ମାଛ ଭଜା ହେଉଛି ଖଡ଼ାରେ ପଡ଼ିଥିଲା। ଆଜିଟା ସୋରିଷ ପକେଇନି, ଅଦା କିଛି ନେଇନି, ତାପରେ ରସୁଣ ପିଆଜ ପଇଲା, ତାକୁ ଶିଳରେ ବଟା ଦିଅ। ରସୁଣ ଅଦା ଜିରା ସୋରିଷ ପିଆଜ ପକେଇକି ବଟା ହେବ। ରସୁଣ ଅଦା ପିଆଜ ସୋରିଷ ଜିରା ବଟା ଚାଲିଛି। ତେଲ ପଇଲା, ଫୁଟଣ ପଇଲା, ପିଆଜ ପଇଲା, ମସଲା ପଇଲା, ଜିରା ଗୁଣ୍ଡ ପଇଲା, ଲୁଣ ପଇଲା, ଗରମ ମସଲା ଟିକେ ପଇଲା, ମସଲା ବି ଭଲ ଭାବରେ କଷିଦେବା। ଖଟା ମିଠା ଶେଉଳ ମାଛ ଆମ୍ବୁଲ ପାଣି ଟେଷ୍ଟି ଲାଗିବ। ତାହେଲେ ଟିକେ ଜଣେଇ ମସଲା ଭଲରେ କଷା ସରିଗଲା, ତାପରେ ପାଣି ଦିଆହେଲା। ଶେଉଳ ମାଛ ତାପରେ ପାଣି ଫୁଟି ଆଇନେ ଶେଉଳ ମାଛ ତାପରେ ପଡ଼ିବ। ମାଛ ପଇଲା, ଶେଉଳ ମାଛ ଭଜା ହେଇକି ଥିଲା, ଛାଡ଼ିବି। କେନା ନାଗିଏ ଟିକେ ଟେଷ୍ଟି କରି ଗରମ ମସଲା ଟିକେ ପକେଇଦେଲେ ଫୁଟି ଆଇଲାଣି ଭଲ ଲୋକ। ତାପରେ ଟେଷ୍ଟି କେନା ନାଗିଏ ଟିକେ କହିବ ଆଉ ଜଣେଇ ଗରିବ ଲୋକ। ରେଡ଼ି ହେଲା ମାଛ ଆମ୍ବୁଲ ପାଣି ବିଲାତି ଦେଇକି। ଲାଗିଲା କହିବ, ମୋର ରହୁଛି ଜୟ ଜଗନ୍ନାଥ। ଗରିବ ଲୋକଟା ରାନ୍ଧିଛି, ଯାହା ରାନ୍ଧିଛି